ସାରା ଦେଶ ତଥା ବିଶ୍ୱରେ କରୋନାର ଛାପ ସମ୍ପୂର୍ଣ୍ଣ ଲିଭି ନାହିଁ। ବାସ୍ ଏବେ ଏବେ ଓମିକ୍ରନ୍ ଆତଙ୍କ ଖେଳାଇବା ଆରମ୍ଭ କରିଛି। ଆଜି କର୍ଣ୍ଣାଟକରୁ ଦୁଇ ଜଣ ବ୍ୟକ୍ତି ଓମିକ୍ରନ୍ରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେବା ପରେ ସାରା ଦେଶରେ ସତର୍କତା ଜାରି କରାଯାଇଛି। ଏହି ଧାରାରେ ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ୍ର ତୃତୀୟ ଲହରକୁ ନେଇ ବ୍ୟାପକ ସଚେତନତା ଆରମ୍ଭ ହୋଇଛି। ଗୁଣୁପୁର ଉପଖଣ୍ଡରେ ଉପଜିଲ୍ଲାପାଳ ଜେ ସୋନାଲ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଇଛନ୍ତି। ଆଜି ପୁରୁଣା ବସ୍ଷ୍ଟାଣ୍ଡଠାରୁ ଆରମ୍ଭ କରି ଗାନ୍ଧୀ ଯାନ୍ତ୍ରିକ ବିଦ୍ୟାଳୟ, ଗୁଣୁପୁର ମହାବିଦ୍ୟାଳୟ, ସଦର ହସ୍ପିଟାଲ, ଗୁଣୁପୁର ଜେଲ୍ ଓ ସମସ୍ତ ଘରୋଇ ସ୍କୁଲ କଲେଜରେ ଓମିକ୍ରନ୍ର ଭୟାବହତାକୁ ନେଇ ସଚେତନ କରାଯାଇଥିଲା। ଜିଲ୍ଲା ପ୍ରଶାସନ କ'ଣ କରିଛନ୍ତି, ଆମେ ସବୁ ତହସିଲଦାରକୁ ଏବେ କହିଛୁ କି ସିଏ ତାଙ୍କର ଆଇସି ସାଙ୍ଗରେ ମିଶିକି ତାଙ୍କର ଯେଉଁଠି ବି ଗହଳି ହେଉଛି ଟାଉନ୍ ଏରିଆ ଏବେ କିନ୍ତୁ ବ୍ଲକ୍ ଏରିଆରେ ବି ଯେଉଁଠି ବି ଗହଳି ହେଉଛି ହାଟ ହେଉ ଯେଉଁଠି ହେଉ ବି ତାଙ୍କୁ ଏନ୍ଫୋର୍ସମେଣ୍ଟ କରେଇବେ। ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ପବ୍ଲିକକୁ ବି ମୋର ଗୋଟେ ରିକ୍ୱେଷ୍ଟ ରହୁଛି କି ପ୍ଲିଜ୍ ଆପଣ ଆଉ ରିଲାକ୍ସେସନ୍ ଏତେ କରନ୍ତୁ ନାହିଁ, ନିଜ ଗାର୍ଡ଼କୁ ଡାଉନ୍ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ରଖନ୍ତୁ, ହାତ ରେଗୁଲାରଲି ଧୁଅନ୍ତୁ, ବେଶୀ ଗହଳି ଏରିଆକୁ ଯାଆନ୍ତୁ ନାହିଁ। ଆଜି ଗୁଣୁପୁର ତହସିଲଦାର, ସଦର ଥାନା ଅଧିକାରୀ, ସଦର ହସ୍ପିଟାଲର ଡାକ୍ତରଙ୍କ ସମେତ ବହୁ ବିଭାଗୀୟ ଅଧିକାରୀ ଗୁଣୁପୁର ସହରରେ ବୁଲି ବୁଲି ଲୋକଙ୍କୁ ଓମିକ୍ରନ୍ ବିଷୟରେ ସଚେତନ କରିଥିଲେ। ରାୟଗଡ଼ା ଗୁଣୁପୁରରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।